ମାନସ ଦେଖାଇଲେ ମାନବିକତା। ଟଙ୍କା ପର୍ସ ପାଇ ଫେରାଇ ଚର୍ଚ୍ଚାରେ ମାନସ। କଟକ ଜିଲ୍ଲା ମୁଣ୍ଡଳି ବ୍ରିଜ୍ ନିକଟରେ ଟଙ୍କା ଭର୍ତ୍ତି ମନି ପର୍ସ ପଡ଼ିଥିଲା, ଯେଉଁଥିରେ 10,000 ଟଙ୍କା ସାଙ୍ଗକୁ କିଛି ଜରୁରୀ କାଗଜପତ୍ର ଥିଲା। ଜନଗହଳିପୂର୍ଣ୍ଣ ରାସ୍ତାରେ ପଡ଼ିଥିବା ମନି ପର୍ସ ଉପରେ ହଠାତ୍ ନଜର ପଡ଼ିଥିଲା କଟକ ଜିଲ୍ଲା ସାନମୁଣ୍ଡଳି ନିବାସୀ ମାନସ ବେହେରାଙ୍କର। ତରତର ହୋଇ ଅଫିସ ଯାଉଥିବା ରାସ୍ତାରେ ପଡ଼ିଥିବା ମନି ପର୍ସଟିକୁ ଦେଖି ଅଟକି ଯାଇଥିଲେ ମାନସ। ମନି ପର୍ସକୁ ଖୋଲି ଦେଖନ୍ତି ତ ସେଥିରେ ଥିଲା ପାଖାପାଖି 10,000 ଟଙ୍କା। ଏତେ ଟଙ୍କା ଦେଖିବା ପରେ ମଧ୍ୟ ମାନସଙ୍କର କୌଣସି ପ୍ରତିକ୍ରିୟା ନଥିଲା। ସେ ହଜାଇଥିବା ଟଙ୍କାକୁ ଫେରାଇବା ପାଇଁ ଉଦ୍ୟମ କରିଥିଲେ। ମନି ପର୍ସରେ ଥିବା ଆଧାର କାର୍ଡରୁ ଠିକଣା ବାହାର କରି ଯୋଗାଯୋଗ କରିଥିଲେ ମାନସ ପର୍ସ ହଜାଇଥିବା ବ୍ୟକ୍ତି ଜଣକୁ। ଶେଷରେ ସବୁ ଟଙ୍କା ଫେରାଇ ଦେଇଥିଲେ। ମାନସଙ୍କ ଏଭଳି ମଣିଷ ପଣିଆ ପାଇଁ ଆଜି ସମସ୍ତେ ଗର୍ବିତ। ଇଏ ଆମର ମୁଁ ଡେଲି ଯାଏ ଆମର ବଡ଼ ମୁଣ୍ଡଲି ଟ୍ୟୁସନ୍ କରିବା ପାଇଁ। ଆଉ ସେଇ ବଡ଼ ମୁଣ୍ଡଲି ପାଖରେ ହମ୍ପସରେ ଗୋଟେ ମୋର ଏ ପର୍ସଟା ପଡ଼ିଯାଇଥିଲା। ତ ଆମର ଇଏ ମାନସ ଭାଇ ଯାଉ ସେ ପର୍ସଟା ପାଇଥିଲେ ଆଉ ସେ ମୋ ସାଙ୍ଗରେ ସେ ଯୋଗାଯୋଗ କରି ସେ ପର୍ସଟା ମୋତେ ଦେଇଥିଲେ। ସେ ଗୋଟେ ଆମର ଏଥିରେ ରହନ୍ତି, କେତେ ଫରେଷ୍ଟରେ ଗୋଟେ ରହନ୍ତି। ସେ ଆମର ବନ୍ୟା ବେଳେ ବି ଆମର ମାନସ ଭାଇ ଯାହା ହଉ, ସେ ବହୁତ ସାରା ଲୋକଙ୍କୁ ଯେ ଉଦ୍ଧାର କରିଥିଲା ବନ୍ୟା ବେଳକୁ ବି। ମୋର ବି ଯେ ହେ ଆମ ସରକାରକୁ ଯେ ହେ ନିବେଦନ ଅଛି କି ଯେ ହେ ତାଙ୍କୁ ସାହାଯ୍ୟ ପୁରସ୍କାର ଦିଆଯାଉ। ସେ ଆମର ବହୁତ ବଡ଼ ହେଲ୍ପ କରିଛନ୍ତି। ସେଥିରେ ମୋର 10,000 ଟଙ୍କା ଥିଲା ଆଉ ଯେ ପ୍ୟାନ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ସବୁ କିଛି ଥିଲା। ହେଲେ ମୋ ଭାଇ ସେ ଯେ ପାଇକି ରଖିକି ସେ ମୋତେ ଯେ ଦେଇଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।